କାର୍ଯ୍ୟଭୂତ ଶପଥି ଛୁଳ ଅଭିଯୋଗରେ ପୋଲିସ କନିଷ୍ଟେବଳ ନିହାର ରଞ୍ଜନ ଦର୍ପାଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍। ସୂଚନା ଅନୁସାରେ 6 ଜଣିଆ ପ୍ରତିନିଧି ଦଳ 36 ଜଣରୁ ଉର୍ଦ୍ଧ୍ୱ ଅଧିକାରୀମାନେ ବାରିପଦା ନିଜର ଭଞ୍ଜପୁର ନିଜ ବାସଭବନ ସହିତ ରାଉରକେଲା ଛେଣ୍ଡ କଲାନୀ ବାରିପଦା ସାଇବର ଆଉଟଲୁକ୍ ବଡ଼ସାହି ପୈତୃକ ସମ୍ପତ୍ତି ଗ୍ୟାସ ଡିଲର ଏବଂ ବହୁ ସମ୍ପତ୍ତି ଠୁଳ ଥିବାର ଅଭିଯୋଗ ହୋଇ ଆସୁଥିଲା। ଏନେଇ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।